1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟ ଗଞ୍ଜେଇ ଜବତ। ସୂଚନା ଅନୁଯାୟୀ ଆଜି ମରମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ରୁଗୁଡ଼ି ଗୋରା ନିକଟରେ ଗଞ୍ଜେଇ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉକ୍ତ ଛକରେ ଏକ ଚକି ବସିଥିବା ବେଳେ ଆସୁଥିବା ଇନୋଭା କାର୍କୁ ଅଟକାଇ ଯାଞ୍ଚ କଲାବେଳେ ଗାଡ଼ିରୁ 2 କ୍ୱିଣ୍ଟାଲ 65 କେଜି ବାହାରିଥିବା ବେଳେ ଗଞ୍ଜେଇ କାର୍ ଜବତ ସହିତ ମାଫିଆକୁ କାବୁ କରିଥିଲା ପୋଲିସ। ଗଞ୍ଜେଇ ମାଫିଆ ମଧ୍ୟପ୍ରଦେଶର ହରିଶ ଜାତୱାର ହୋଇଥିବା ବେଳେ କେସ୍ ନମ୍ବର 37/23 ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ମନମୁଣ୍ଡା ଥାନା ଅଧିକାରୀ ସୂଚନା ଦେଇଛନ୍ତି। 1 କୋଟିରୁ ଉର୍ଦ୍ଧ ମୂଲ୍ୟ ଗଞ୍ଜେଇ ଜବତ। ସୂଚନା ଅନୁଯାୟୀ ଆଜି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ରୁଗୁଡ଼ି ଗୋରା ନିକଟରେ ଗଞ୍ଜେଇ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉକ୍ତ ଛକରେ ଏକ ଚକି ବସିଥିବା ବେଳେ ଆସୁଥିବା ଇନୋଭା କାର୍କୁ ଅଟକାଇ ଯାଞ୍ଚ କଲାବେଳେ ଗାଡ଼ିରୁ 2 କ୍ୱିଣ୍ଟାଲ 65 କେଜି ବାହାରିଥିବା ବେଳେ ଗଞ୍ଜେଇ କାର୍ ଜବତ ସହିତ ମାଫିଆକୁ କାବୁ କରିଥିଲା ପୋଲିସ। ଗଞ୍ଜେଇ ମାଫିଆ ମଧ୍ୟପ୍ରଦେଶର ହରିଶ ଜାତୱାର ହୋଇଥିବା ବେଳେ କେସ୍ ନମ୍ବର 37/23 ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ମନମୁଣ୍ଡା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଣ୍ଟମାଲରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।